ରାବଣର ପରାକ୍ରମ ବେଳୁ ବେଳୁ ଅଧିକ ହବାର ଲାଗିଲାଣି। ଏଥକୁ କି ଉପାୟ କରନ୍ତୁ ପବନ ଦେବ, ଏଥକୁ କି ଉପାୟ କରନ୍ତୁ। କହୁଛି ଶୁଣ ସେଠି ରାବଣ ମୁଖରୁ ଗୁପ୍ତ କଥା ଶୁଣିଲି। ଆଜ ରାତ୍ର ଅଧେ ପାତାଳପୁରେ ଭଗବତୀଙ୍କ ନିକଟେ ମହି ରାବଣ ଶ୍ରୀରାମ ଲକ୍ଷ୍ମଣଙ୍କୁ ଆଜ ଦେବ ପରି। ଏଟାକୁ ବିଚାର କରନ୍ତୁ ବ୍ରହ୍ମଦେବ, ଏଟାକୁ ବିଚାର କରନ୍ତୁ ଇନ୍ଦ୍ରଦେବ। ଏବେ କହୁଛି ଶୁଣନ୍ତୁ, ଈଶ୍ୱରଙ୍କୁ ସେ ବିମହି ରାବଣ ବଳିଷ୍ଠ ନମଲେ ଆମ୍ଭଙ୍କୁ ବି ଥିବ ବଡ଼ କଷ୍ଟ। ପିତାମ ଆହେ ପିତାମ ହେ ଏତକୁ ଉପାୟ ଥିଲେ
সেবা করি মহিরাবণ বহুত বলবান হয়েছি সে নহলে আমরা দেবতা মানଙ୍କର କାର୍ଯ୍ୟ ହୋଇବ ବିଫଳ ଏଥକୁ କି ଉପାୟ ଥିଲେ କୁହନ୍ତୁ ବ୍ରହ୍ମଦେବ ଏଥକୁ କି ଉପାୟ ଥିଲେ କୁହନ୍ତୁ रे कौवती हुई ये दाता बोरिले देवो चोरी गहरी देवो चोरी गहरी हे देवता मंडली तेरे की उपाय करिबा सौमित्री बसी अछि उजागर होई मही रावण किपरि हरि नेब श्रीराम लक्ष्मण गण देवता मानकर कार्य सबु होइब विफल आउ एक कथा कहुअछि मुहि ଏବେ କୁହନ୍ତୁ ଇନ୍ଦ୍ରଦେବ एकमात्र उपाय जे अछई तमी किए अछई तमी जाबतिंगु डकाई एसिले जाहि की कविताकु आगो कविताकु रे जा ओदिगन हे इंद्र देव पवन देव କୁହନ୍ତୁ ବ୍ରହ୍ମଦେବ यदि निद्रावती को डकाई पठाइबा आम्बे सुबलया पर्वते श्रीराम लक्ष्मण सहित भलुक बानर मानଙ୍କୁ निद्रा आकर्षिब सेउ ତେବେ ନିଦ୍ରାବତୀଙ୍କୁ ସ୍ମରଣ କରନ୍ତୁ हे निद्रा दे सकट हुआ मोर सम्मुखरे यशस्वी भव सुबलया पर्वतକୁ ଚଳ ତୁତୁରିତ ହେ ଚଳ ତୁତୁରିତ राम लक्ष्मण केने करिने गदा चौकेबे सीना आगोरे बेसीना रे देव काया होई घटना हे निद्रा देवी କୁହନ୍ତୁ ବ୍ରହ୍ମଦେବ ଯାଅ ତୁମେ ସୁବଳୟା ପର୍ବତ ଶ୍ରୀରାମ ଲକ୍ଷ୍ମଣଙ୍କ ସହିତ ଭଲୁକ ବାନର ମାନଙ୍କୁ ନିଦ୍ରା ଆକର୍ଷିବୁ ତୁମେ ତାହେଲେ ଦେବତା ମାନଙ୍କର କାର୍ଯ୍ୟ ହୋଇବ ସଫଳ ଏବେ ବିଳମ୍ବ ନ କରି ଶୀଘ୍ର ଯାଅ ସୁବଳୟା ପର୍ବତେ ତେବେ ଯାଉଅଛି ବ୍ରହ୍ମଦେବ ଦିଅନ୍ତୁ ବିଦାୟ ଯଶସ୍ୱୀ